ବର୍ତ୍ତମାନ ମୁଁ ସାରୁ ପତ୍ର ବାଡ଼ିରୁ ନେଇକି ଆସିକି ଦେଶୀ ଭାକୁର ମାଛର ପତ୍ର ପୋଡ଼ା କରିବି। ମାଛ ବର୍ତ୍ତମାନ ଦେଶୀ ଭାକୁର ଛୋଟ ଛୋଟ କରିକି ରଖିଛି। ତା ଦେହରେ ଲଙ୍କା ଗୁଣ୍ଡ ଟିକେ ପକାଉଛି, ଲୁଣ ଟିକେ ପକାଉଛି, ଜିରା ଗୁଣ୍ଡ ଟିକେ ଅଳ୍ପ ଦେଉଛି, ଅଦା ରସୁଣ ପିଆଜ କଞ୍ଚା ଲଙ୍କା ମୁଁ ଦେଇ ଦେଉଛି, ଦହି ଟିକେ ଅଳ୍ପ ପକାଉଛି, ସୋରିଷ ତେଲ ଟିକେ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ ତାୱା ଗରମ କରିକି ରଖିଛି, ସାରୁ ପତ୍ର ଦେଇ ଦେଉଛି। ତାପରେ ବର୍ତ୍ତମାନ ସେ ମାଛକୁ ମୁଁ ଖେଳେଇ ଦେଇ ଗୁଟି ଗୁଟି କରିଦେଉଛି। ତାପରେ ସାରୁ ପତ୍ର ମୁଁ ଦେଇ ଦେଉଛି। ତାପରେ ଗୋଟେ ଥାଳି ଢାଙ୍କି ଦେଉଛି। ମୁଁ ବର୍ତ୍ତମାନ କିଛି ସମୟ ତାକୁ ଛାଡ଼ି ଦେଇଥିଲି ଭାକୁର ମାଛର ପତ୍ର ପୋଡ଼ା ସାରୁ ପତ୍ରର। ମୁଁ ବର୍ତ୍ତମାନ ତାକୁ ନେଇ ଦେଇ ଦେଉଛି। ବର୍ତ୍ତମାନ ପତ୍ର ପୋଡ଼ା ଭାକୁର ଦେଶୀ ଭାକୁରର ପତ୍ର ପୋଡ଼ା ହେଇଯାଇଛି। ମୁଁ ତାକୁ କାଢ଼ୁଛି। ପତ୍ର ପୋଡ଼ା ଭାକୁର ମାଛ ପ୍ରସ୍ତୁତ ହେଇଗଲା। ଏବେ ଘରେ ତିଆରି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।